ଗାନ୍ଧ ଗଣ୍ଠି ଦଣ୍ଡନ କରୁଛି ବରକୋଳି ପତ୍ର ପକା ଫୁଲ ଚିହ୍ନା ଚିନି କରି ପକେଇ ଦେଇଥା ମେଞ୍ଚ ଥିବ ତାର ଥିବଟା ନାଇଁ କହୁଛି ଚିହ୍ନା ଚିନି କରି ସେ ହାଣ୍ଡିଟାରେ ଚୁଲିରେ ରହିଛି ନାଇଁ କହୁଛି ମନେ ପକେଇବ କଦଳ ପାଟିଟା ନାଇଁ ସେଟା ସେ ଇଏ ବନ୍ଦ ନାହିଁ ସେଦିନ କୋଉଦିନ ସେଦିନ କୁଲା ନଥିଲା ଆଣିଲେ ଆଣିଦେବି କି 10ଟା ନା କେତେ ବୋଲି କହୁଥିଲେ ପରେ ଆସିବ ଏତିକି ତା ପାଖକୁ ପଠାଅ ପରା ତାଙ୍କର କ୍ୟାମେରାମ୍ୟାନ୍ ଆସିନି ନହେଲେ ଆଉଥରେ ବୋଲିବ ମୋର ସେତିକି ଜାଗା କିଛି କାଢ଼ିଲେନି କାନ୍ଦିବ ପଛକୁ ପିନ୍ଧିଲୁ ବାପା ୱାଓ ଫାଣ୍ଟାଷ୍ଟିକ୍ କେତେ ଥର ଆଇଲାଣି ତଳୁ ସେ କ୍ଲିପ୍ କାର ଲାଫିର ଟିକି ଝିଅକୁ ମିଳିଲାନି ବୋଲି ଏଇଟା ଲଗେଇଦେଲା ତୁ ଜାଣିନୁ କି ଗୁଣ୍ଡ କରି ପକେଇଦେବି ନା ହଁ ଗୁଣ୍ଡ କରି ପକେଇଦେ ହଁ ଲଗେଇଥା ସେ ମୁଣ୍ଡ ଦଉ ଆଉ ଗୋଟେ ଦୀପ ଟିକେ ବନ୍ଦେଇ ଦିଅ ପକେଇଲ